ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନଭେମ୍ବର ମାସର ବିଛା ରାଶିର ରାଶିଫଳ। ଏହି ନଭେମ୍ବର ମାସରେ ଦେବଗୁରୁ ବୃହସ୍ପତି ଉଚ୍ଚ ଅବସ୍ଥାରେ ରହିବେ। ଏହା ସହିତ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ମଧ୍ୟ ରାଶି ପରିବର୍ତ୍ତନ କରିବେ ଏବଂ ବୁଧ ମଧ୍ୟ ବକ୍ରି ଚଳନ କରିବେ। ଭିଡ଼ିଓର ଶେଷରେ ଏହାର ପ୍ରତିକାର କହିବେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ସର୍ବପ୍ରଥମେ ଜାଣିନେବା ଏହି ବିଛା ରାଶିର ନବଗ୍ରହଙ୍କର ସ୍ଥିତି କିପରି ରହିବ। ବିଛା ରାଶିର ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାର ରହିବ। ବନ୍ଧୁଗଣ, ରାଶି ଚକ୍ରର ଅଷ୍ଟମ ରାଶି ହେଉଛି ବିଛା ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ପ୍ରଥମ ଭାବେ ହିଁ ବିରାଜମାନ ଅଛନ୍ତି। ମଙ୍ଗଳଙ୍କ ସହିତ ବୁଧ ମଧ୍ୟ ବିରାଜମାନ ଅଛନ୍ତି। ଆପଣଙ୍କର ଚତୁର୍ଥ ଭାବରେ ରାହୁ ବିରାଜମାନ ଅଛନ୍ତି, ପଞ୍ଚମ ଭାବରେ ଶନି ଏବଂ ନବମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଆପଣଙ୍କର ଦଶମ ଭାବେ କେତୁ ଏବଂ ଦ୍ୱାଦଶ ଭାବରେ ସୂର୍ଯ୍ୟ ଏବଂ ଶୁକ୍ର ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ପ୍ରଥମ ଭାବ ହୋଇଥାଏ ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ। ପ୍ରଥମ ଭାବ ଆପଣଙ୍କୁ ନିଜକୁ ହିଁ ବୁଝାଇଥାଏ। ପ୍ରଥମ ଭାବର ଅଧିପତି ମଙ୍ଗଳ ପ୍ରଥମ ଭାବରେ ସ୍ୱରାଶିରେ ବିରାଜମାନ ଅଛନ୍ତି। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ହିଁ ଭଲ ରହିବ। ପୂର୍ବରୁ ଯଦି କିଛି ଆପଣଙ୍କର ସ୍ୱାସ୍ଥ୍ୟଜନିତ ଅସୁବିଧା ରହୁଥିଲା, ମଙ୍ଗଳ ସ୍ୱରାଶିରେ ଥିବାରୁ ଆପଣଙ୍କର ସେହି ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯିବ। ଆପଣ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। କିନ୍ତୁ ସୂର୍ଯ୍ୟ ଏବଂ ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବରେ ଥିବାରୁ ଆପଣ ଯଦି କେଉଁଠାକୁ ଯାତ୍ରା କରୁଛନ୍ତି, ବାହାରକୁ ଯାଉଛନ୍ତି, ଖାଦ୍ୟପେୟ ଉପରେ ଟିକେ ନିୟନ୍ତ୍ରଣ ରଖିବେ। ଆପଣଙ୍କ ଆଖିରେ ଟିକେ ଜ୍ୱଳନ ଭଳି ସମସ୍ୟା ଦେଖାଦେଇପାରେ, ନହେଲେ କିଛି ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ନହେଲେ ମଙ୍ଗଳ ଆପଣଙ୍କ ରାଶିରେ ଥିବାରୁ କିଛି ବଡ଼ ସମସ୍ୟା ହେବାର ନାହିଁ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ପଞ୍ଚମ ଗୃହ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ଅଧିପତି ହୋଇଥାନ୍ତି ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତି ହୋଇଥାନ୍ତି ଆପଣଙ୍କର ନବମ ଭାବ, ଭାଗ୍ୟ ଭାବରେ ବିରାଜମାନ ଅଛନ୍ତି ଏବଂ ଦୃଷ୍ଟି ପଞ୍ଚମ ଭାବ ଉପରେ ଦେଉଛନ୍ତି। ଆପଣଙ୍କ ପଞ୍ଚମ ଭାବରେ ଶନି ବିରାଜମାନ ଥିବାରୁ ମାର୍ଚ୍ଚ ମାସ ଠାରୁ ଶନି ଆପଣଙ୍କର ପଞ୍ଚମ ଭାବକୁ ଆସିଛନ୍ତି। ଆପଣ ନିଜେ ଦେଖୁଥିବେ କି ଆଗରୁ ଆପଣଙ୍କର ପାଠପଢ଼ା ଉପରେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ୁଥିବ। ପାଠପଢ଼ାରେ କିଛି ନା କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ। ଆପଣ ଆପଣଙ୍କର ପାଠପଢ଼ାକୁ ନେଇ ବହୁତ ଅଧିକ ଭାବିପାରନ୍ତି। କିନ୍ତୁ ବର୍ତ୍ତମାନ ବୃହସ୍ପତିଙ୍କର ଉଚ୍ଚ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ଥିବାରୁ ଆପଣ ପାଠପଢ଼ାରେ ବହୁତ ଉନ୍ନତି କରିବେ। କଠିନ ପରିଶ୍ରମ କଲେ ମଧ୍ୟ ସଫଳତା ଆପଣଙ୍କ ଶେଷରେ ଅବଶ୍ୟ ପ୍ରାପ୍ତି ହେବ। ଆପଣ କିଛି ଉଚ୍ଚ ଶିକ୍ଷା ପାଇଁ ବାହାରକୁ ଯାଇପାରନ୍ତି। ଗୁରୁ ହେଉଛନ୍ତି ଜ୍ଞାନର କାରକ ଗ୍ରହ। ଜ୍ଞାନର କାରକ ଗ୍ରହଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରେ ରହୁଅଛି। ଯଦି ଏହି ନଭେମ୍ବର ମାସରେ ଆପଣଙ୍କର କିଛି ଏକ୍ଜାମ୍ ଅଛି ବା କମ୍ପିଟେଟିଭ୍ ଏକ୍ଜାମ୍ ଅଛି ବା ସରକାରୀ କ୍ଷେତ୍ରରେ କିଛି ଏକ୍ଜାମ୍ ଅଛି, ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ମନ ବର୍ତ୍ତମାନ ପାଠପଢ଼ାରେ ଲାଗିବ। କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ମଧ୍ୟ ନେଇପାରନ୍ତି। ମୋଟାମୋଟି ଭାବରେ ଏହି ମାସରେ ଆପଣଙ୍କର ପାଠପଢ଼ା ସ୍ଥିତି ଭଲ ଅଛି। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ଏହି ନଭେମ୍ବର ମାସ 2025ରେ ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଶିକ୍ଷାର ଭାବ ଏବଂ ସନ୍ତାନର ଭାବ ମଧ୍ୟ ହୋଇଥାଏ। ଯେମିତିକି ମୁଁ ଆପଣଙ୍କୁ କହିଲି, ପଞ୍ଚମ ଭାବର ଅଧିପତି ବୃହସ୍ପତି ଆପଣଙ୍କର ଭାଗ୍ୟ ଭାବରେ ଉଚ୍ଚ ଅବସ୍ଥାରେ ଅଛନ୍ତି ଏବଂ ପଞ୍ଚମ ଭାବରେ ଶନି ବିରାଜମାନ ଅଛନ୍ତି। ଦେଖନ୍ତୁ, ପଞ୍ଚମରେ ଶନି ଥିବା ହେତୁ ଆପଣଙ୍କର ଯିଏ ବି ପାର୍ଟନର ଅଛନ୍ତି ତାଙ୍କ ଭିତରେ ଟିକେ ଇଗୋ ଆସିବ ଦେଖାଯାଇପାରେ ଏବଂ ଆପଣଙ୍କର ଲଗ୍ନରେ ମଙ୍ଗଳ ଥିବା ହେତୁ ଆପଣଙ୍କର ମଧ୍ୟ କ୍ରୋଧ ଦେଖାଦେଇପାରେ, ଅହଙ୍କାର ଦେଖାଦେଇପାରେ। ଆପଣ ଆପଣଙ୍କର ପାର୍ଟନରକୁ ଏମିତି କିଛି କଥା କହିଦେଇ ପାରନ୍ତି ଯାହାଫଳରେ ତାଙ୍କ ମନରେ କଷ୍ଟ ହୋଇପାରେ। ଶନି ପଞ୍ଚମରେ ଥିବାରୁ ଆପଣଙ୍କର ପାର୍ଟନର ତାଙ୍କର ମନମାନି ଚଳନ ଚଳେଇ ପାରନ୍ତି, ଆପଣଙ୍କର କଥା ନ ଶୁଣିପାରନ୍ତି। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଭାବ ଥିବା ହେତୁ ଯେତେ ସମସ୍ୟା ଆସିଲେ ମଧ୍ୟ ତାହା ଧୀରେ ଧୀରେ ଦୂରେଇଯିବ। ଆପଣଙ୍କ ଭିତରେ ତାଳମେଳ ଠିକ୍ ରହିବ, ଭଲ ପାଇବା ବଢ଼ିବ, ଅଣ୍ଡରଷ୍ଟାଣ୍ଡିଂ ରହିବ, ଭ୍ରମଣ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ଯେଉଁ ପିଲାମାନଙ୍କର ବିବାହ ବୟସ ହୋଇଯାଇଛି ସେମାନଙ୍କର ଘରକୁ ବିବାହ ପ୍ରସ୍ତାବମାନ ବି ଆସିପାରେ ଏବଂ ବିବାହ ଫାଇନାଲ ମଧ୍ୟ ହୋଇପାରେ। ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା ସେମାନଙ୍କର କଥାବାର୍ତ୍ତା ପୁଣି ଥରେ ହେବ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏଇ ନଭେମ୍ବର ମାସ 2025ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ସପ୍ତମ ଭାବର ଅଧିପତି ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଅଧିକ ଭଲ ଅଛି, କାହିଁକି ନା ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଏବଂ ବୁଧଙ୍କର ଦୃଷ୍ଟିରେ ଆପଣଙ୍କର ସପ୍ତମ ଭାବ ଉପରେ ରହୁଅଛି। ସପ୍ତମ ଭାବର ଅଧିପତି ଶୁକ୍ର ଦ୍ୱାଦଶରେ ଅଛନ୍ତି। ଆପଣଙ୍କର ଲାଇଫ୍ ପାର୍ଟନର କୌଣସି କାମ କାର୍ଯ୍ୟକୁ ନେଇ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି, କାହିଁକି ନା ଦ୍ୱାଦଶ ଭାବ ସ୍ପିରିଚୁଆଲ ଭାବ ହୋଇଥାଏ। ଆପଣଙ୍କର ଲାଇଫ୍ ପାର୍ଟନର ସ୍ପିରିଚୁଆଲ ହୋଇପାରନ୍ତି। ମଙ୍ଗଳ ସପ୍ତମକୁ ଦେଖୁଥିବାରୁ ଆପଣ ଦୁଇ ଜଣ ମିଶି କିଛି ନା କିଛି ପ୍ଲାନିଂ ଅବଶ୍ୟ କରିପାରନ୍ତି। ହୁଏତ ଆପଣ ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି। କୌଣସି ସ୍ଥାନକୁ ବୁଲିବାକୁ ଯିବା ପାଇଁ ପ୍ଲାନିଂ କରିପାରନ୍ତି। ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ସେହି ନୂତନ ଦମ୍ପତିମାନେ ସନ୍ତାନ ପାଇଁ କିଛି ପ୍ଲାନିଂ କରିପାରନ୍ତି। ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। ଏବେ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଆଉ ବେପାର ବିଷୟରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କ ଭାଗ୍ୟର ଭାବ। ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟରର ଭାଗ୍ୟ। ନବମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା ଏବଂ ଆପଣଙ୍କର ନବମ ଭାବରେ ବୃହସ୍ପତି ଉଚ୍ଚ ଅବସ୍ଥାରେ ଅଛନ୍ତି ଏବଂ ବୃହସ୍ପତିଙ୍କୁ ଭାଗ୍ୟର କାରକ ଗ୍ରହ ମାନାଯାଇଥାଏ। ଏହି ମାସରେ ଆପଣଙ୍କର ଭାଗ୍ୟ ସର୍ବୋତ୍ତମ ରହିବ। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଏହି ମାସରେ ଆପଣ କିଛି ବଡ଼ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆପଣ କିଛି ଜିନିଷ କ୍ରୟ କରିକି ଘରକୁ ଆଣିପାରନ୍ତି। ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଲାଭ ପ୍ରଦାନ କରିବ। ଆପଣଙ୍କର କିଛି ପ୍ରପର୍ଟି କ୍ରୟ କରିପାରନ୍ତି ବା ଗୃହ ନିର୍ମାଣ ଆରମ୍ଭ କରିପାରନ୍ତି। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଓ ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ଯେଉଁମାନେ ଅନଲାଇନରେ କାମ କରୁଛନ୍ତି କିମ୍ବା ଡିଜିଟାଲ ବା ଫାଇନାନ୍ସରେ ଅଛନ୍ତି, ସେମାନଙ୍କୁ ଅଧିକ ଶୁଭଫଳ ମିଳିବ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆକସ୍ମିକ ଧନ ପ୍ରାପ୍ତି ହେବ। ଦଶମ ଭାବ ହୋଇଥାଏ କ୍ୟାରିୟରର ଭାବ। ଦଶମ ଭାବର ଅଧିପତି ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶରେ ଅଛନ୍ତି ଏବଂ ସୂର୍ଯ୍ୟ 16 ନଭେମ୍ବର ପରେ ଆପଣଙ୍କର ଲଗ୍ନକୁ ଆସିବେ। ଦେଖନ୍ତୁ, 16 ନଭେମ୍ବର ପରେ ଆପଣଙ୍କର କ୍ୟାରିୟର ଖାଲି ଭଲ ନୁହେଁ, ବହୁତ ଭଲ ରହିବ। ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କର କର୍ମକୁ ନେଇ ଲୋକମାନେ ଆପଣଙ୍କୁ ତାରିଫ କରିବେ। ଉପର ଅଫିସରଙ୍କ ସପୋର୍ଟ ପ୍ରାପ୍ତି ହେବ। ବଡ଼ କଥା ଏହା ଅଟେ କି ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ ବା ବେରୋଜଗାର ଅଛନ୍ତି, ସେମାନଙ୍କୁ ଏହି ନଭେମ୍ବର ମାସରେ ବହୁତ ଅଧିକ ଚାନ୍ସ ଅଛି। ଯେଉଁମାନେ ପ୍ରମୋସନ୍ ଅପେକ୍ଷାରେ ଥିଲେ, ସେମାନଙ୍କୁ ହଠାତ୍ ପ୍ରମୋସନ୍ ମିଳିପାରେ। ଆପଣଙ୍କ ପାଖକୁ ନୂଆ ନୂଆ କାମ ଆସିବ ଏବଂ ଆପଣ ସମସ୍ତ ଟାର୍ଗେଟକୁ ଆଚିଭ୍ କରିବାରେ ସଫଳତା ହାସଲ କରିବେ। 16 ନଭେମ୍ବର ପୂର୍ବରୁ ଆପଣ ଆପଣଙ୍କର କ୍ୟାରିୟରକୁ ନେଇ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ଯେଉଁମାନେ ବିଦେଶରେ ରହି କୌଣସି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଇମ୍ପୋର୍ଟ ଏକ୍ସପୋର୍ଟ କାମରେ ଆପଣଙ୍କୁ ସଫଳତା ମିଳିବ। ସପ୍ତମ ଭାବର ଅଧିପତି ଶୁକ୍ର ଦ୍ୱାଦଶରେ ଅଛନ୍ତି। ଏହି ମାସରେ ଆପଣଙ୍କର ବ୍ୟାପାର ବାଣିଜ୍ୟ ଭଲ ରହିବ, ମାନେ ପ୍ରଫିଟେବୁଲ ରହିବ। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ, କିନ୍ତୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ହୋଇପାରେ, କିଛି ଲସ୍ ମଧ୍ୟ ହୋଇପାରେ। 16 ନଭେମ୍ବର ପରେ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ଉନ୍ନତି ହେବ, ଫାଇନାନ୍ସିଆଲ ଗ୍ରୋଥ ହେବ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି ସମସ୍ୟା ଅଛି ତାହା ଦୂର ହୋଇଯିବ। ସର୍ବପ୍ରଥମେ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରିବେ। ଓಂ କ୍ରାଂ କ୍ରିଂ କ୍ରଂ ସ୍ୱାହା ଭୂମାୟ ନମଃ 108 ଥର ଜପ କରନ୍ତୁ ପ୍ରତ୍ୟେକ ଦିନ, ଶୁଭଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଶୁଭଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ମଧ୍ୟ ଉନ୍ନତି ଦେଖାଦେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।